ଦେଶର 75ଟି ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ପୂର୍ବାହ୍ନ 11ଟାରେ ଉତ୍ତରାଖଣ୍ଡର ଋଷିକେଶସ୍ଥିତ ଏମ୍ସରେ ଉପସ୍ଥିତ ସମାବେଶକୁ ସମ୍ବୋଧିତ କରିବେ ମୋଦି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ରାଜ୍ୟପାଳଙ୍କ ସମେତ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଙ୍କ ଆତ୍ମହତ୍ୟା, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ରାତିରେ ପରିବାର ସହ ଭିଡିଓ କଲ୍ ମାଧ୍ୟମରେ ହୋଇଥିଲେ କଥା, ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଅର୍ଗସ୍ରେଜର ବଡ଼ ପ୍ରଭାବ ମିଳିଲା କଳାହାଣ୍ଡିର ମାନସିକ ବିକାରଗ୍ରସ୍ତ ଯୁବକଙ୍କ ଠିକଣା। ଭବାନୀପାଟଣା ବ୍ଲକ କର୍ଲାଗୁଡ଼ା ଗାଁର ପୂର୍ଣ୍ଣ ଗୌଡ଼ଙ୍କୁ ମିଳିଲା ପତା। 5 ବର୍ଷ ପୂର୍ବରୁ ଗୁଜରାଟ ଖଟିବାକୁ ଯାଇ ନିଖୋଜ ହୋଇଥିଲେ, ଯୁବକଙ୍କୁ ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ। ଆସୁଛି ଆଉ ଏକ ଲଘୁଚାପ, ଦଶହରାରେ ବର୍ଷାରେ ଭିଜିବ ଓଡ଼ିଶା। 10 ଅକ୍ଟୋବରରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ପ୍ରଭାବରେ 15 ଆଡ଼କୁ ଉତ୍ତର ଆନ୍ଧ୍ର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ବଜ୍ରକାପ୍ତ ଚୋରାଚାଲାଣ ଇଣ୍ଟରନ୍ୟାସନାଲ ରୁଟ୍ ପଶ୍ଚିମବଙ୍ଗ ଆସାମ ମିଜୋରାମ ଦେଇ ଚୀନ ନେଇଯାଉଛି ଓଡ଼ିଶା। ପେଙ୍ଗୋଲିନ୍ ମେଡିସିନ ପାଇଁ ବଜ୍ରକାପ୍ତା ବିଦେଶକୁ ଯାଉଥିବା ସୂଚନା, ଡିଲ୍ ବେଳେ ଧରାହେଲା 2 କେଜିରୁ ଅଧିକ ବଜ୍ରକାପ୍ତା କାତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ଆବାସ କେଳେଙ୍କାରୀ, ଭଙ୍ଗା ଘରେ ପୋଷ୍ଟର ଲଗାଇ ସରପଞ୍ଚ ଲୁଟି ନେଲେ ଆବାସ ଟଙ୍କା, କିସ୍ତି ଫେରାଇବାକୁ ଜିଆର୍ଏସ୍ଟି ଧମକ। ପ୍ରଶ୍ନ, ଦାୟୀ ସରକାରୀ ଅଧିକାରୀଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କେବେ ଖୋଲାଯିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର? ରତ୍ନଭଣ୍ଡାର ରହସ୍ୟ ଉପରୁ କେବେ ହଟିବ ପରଦା? ରାଜନୈତିକ ଦଳ ସଂଗଠନଙ୍କ ଉପରେ ଆନ୍ଦୋଳନକୁ ଓହ୍ଲାଇବାକୁ ପୁରୀର କଲେଜ ପଢ଼ୁଆ ଛାତ୍ରଛାତ୍ରୀଙ୍କ ଚେତାବନୀ। ରତ୍ନଭଣ୍ଡାର ସ୍ଥିତି ନେଇ ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣ ଦାବି। ବିକଳଙ୍ଗ ଅବସ୍ଥାରେ ଇ ଡିସ୍ପାଚ ପୋର୍ଟାଲ, ଗୁରୁତ୍ୱପୂର୍ଣ୍ଣ ଚିଠି ଅପଲୋଡ କରୁନାହାନ୍ତି ଅର୍ଦ୍ଧାଧିକ ବିଭାଗ। କ'ଣ ଲୁଚାଇବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର? ବିରୋଧୀ ଆଣିଲେ ସଙ୍ଗୀନ ଅଭିଯୋଗ, ଚିଠି ଅପଲୋଡ କଲେ ଖୋଲିଯିବ ଦୁର୍ନୀତି ଓ ଭ୍ରଷ୍ଟାଚାର ରିପୋର୍ଟ। ଓଡ଼ିଶା ଗସ୍ତରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୁବେ ଆଜି ପୁରୀରେ ସାଗର ତଟ ସ୍ୱଚ୍ଛ ଅଭିଯାନ ଏବଂ ଆଜାଦି କି ଅମୃତ ମହୋତ୍ସବର ଯୋଗଦାନର କାର୍ଯ୍ୟକ୍ରମ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପରେ ବିଭାଗୀୟ ଅଧିକାରୀଙ୍କ ସହ କରିବେ ଆଲୋଚନା।